ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ବାକ୍ୟରେ ଲେଖା ଅଛି ତୁମେମାନେ ଜଗତର ଜ୍ୟୋତି। ତ ମୋର ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ଜଗତର ଜ୍ୟୋତି, ପ୍ରଭୁ କୁହନ୍ତି ଆମେ ଜଗତର ଜ୍ୟୋତି, ତ ଜଣେ ଅନ୍ଧକାରରେ ଥିବା ସମୟରେ ଯେତେବେଳେ ସେ ଆମକୁ ମାନେ ସାହାଯ୍ୟ ମାଗେ, ଯେତେବେଳେ ସେ ଅଭାବରେ ଥାଏ, ଯେକୌଣସି ସିଚୁଏସନରେ ଥାଉ ନା କାହିଁକି, ଆଉ ଆମର ରିଲେଟିଭ୍ସ ହଉ ବା ସାଙ୍ଗସାଥି ହଉ, ଯିଏ କିଏ ବି ହଉ ନା କାହିଁକି, ଅଭାବ ସମୟରେ ଆମକୁ ସ୍ମରଣ କରେ, ଅଭାବ ସମୟରେ ଆମକୁ ମନେ ପକାଇବା, କଲ୍ କରେ, କଥା ହେବାକୁ ଚେଷ୍ଟା କରେ, ତ ଆମେ ତାଙ୍କୁ ଇଗ୍ନୋର ନ କରୁ। କାରଣ ପରମେଶ୍ୱର କହିଲେ ତୁମେ ଜଗତର ଜ୍ୟୋତି। ସେ ଅନ୍ଧକାର ଥିବା ହେତୁ ଆମକୁ ସେ ସ୍ମରଣ କରିଅଛି, ପରମେଶ୍ୱର ତା ହୃଦୟରେ କଥା କହିଅଛନ୍ତି, ଯୋଉଥିପାଇଁ ସେ ଜ୍ୟୋତି ନିକଟକୁ ଆସିଛି। ସେଥିପାଇଁ ତାକୁ ସାହାଯ୍ୟ କର। କେବେ ଭାବ ନାହିଁ ଯେ ସେ ମୋତେ ଆଉ ଆବଶ୍ୟକ ପଡ଼ିଲା ବୋଲି ମୋତେ ଖୋଜୁଛି, ଆବଶ୍ୟକ ଥିଲା ବୋଲି ମୋ ସାଙ୍ଗରେ ସେ କଣ୍ଟାକ୍ଟ କରୁଛି। ନାଇଁ, ପରମେଶ୍ୱର ପ୍ରତ୍ୟେକଙ୍କୁ ତାଙ୍କ ପାଇଁ ମହିମା ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି। ତ ଆମେ ଯଦି ତାଙ୍କର ଜଗତର ଜ୍ୟୋତି, ଆମେ ତାକୁ ସାହାଯ୍ୟ କରି ଟିକେ ବି ଉଞ୍ଚୁ ନ କରି ଆମେ ତାକୁ ସାହାଯ୍ୟ କରିବା, ଯେ ପ୍ରକାର ଆମେ ଯୋଉ ଜ୍ୟୋତିରେ ଅଛୁ ସେଇ ଜ୍ୟୋତିକୁ ସେ ପାଇବ ଆଉ ସେ ଅନ୍ଧକାରରୁ ସେ ମୁକ୍ତ ହେବ। ତ ଆମେ ପ୍ରତ୍ୟେକ ଅନ୍ଧକାରରେ ଯାଉଥିବା ପ୍ରତ୍ୟେକଙ୍କୁ ସାହାଯ୍ୟ ମାଗିଲେ କେବେ ମଧ୍ୟ ମୁହଁ ନ ମୋଡୁ, ଆଉ ପ୍ରତ୍ୟେକ ସେ ଆଲୁଅରେ ଯେମିତି ଆମେ ଗତି କରୁଛୁ ସେଇ ଆଲୁଅ ଆମେ ତାହାଙ୍କୁ ମଧ୍ୟ ଦେଉ। ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ।